ଭୋଟ ମୋ ଅଧିକାର ଏଥିପାଇଁ ବୟସ କି ସମସ୍ୟା କେହି ମୋତେ ଅଟକାଇ ପାରିବେନି। ହାତ ଧରୁଛି ପାଦ ଚାଲୁନି ହେଲେ ନିଜର ଭୋଟର ମୂଲ୍ୟକୁ ଠିକ୍ ବୁଝିଛନ୍ତି ଏ ମାଉସୀ ଜଣକ। ସେଥିପାଇଁ ତ 82 ବର୍ଷ ବୟସରେ ବି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସେ ପଛାଇ ନାହାନ୍ତି। ଭୁବନେଶ୍ୱରରେ ୱାଲେଟ୍ରେ ଭୋଟ ଦେବାଠାରୁ ବର୍ତ୍ତମାନର ଇଭିଏମ୍ ମେସିନ୍ ସବୁଠି ସେ ନିଜର ଭୋଟ ଦେଇ ଆସୁଛନ୍ତି ଝରପଡ଼ାର ଏ ମାଉସୀ ଜଣକ। ମୋତେ 82 ପୁରୀ 83 ଚାଲିଲାଣି, ଯେଉଁ ମନ୍ତ୍ରୀ ହେଉଛନ୍ତି ତାଙ୍କୁ କିଏ ଗଢ଼ୁଛି? ଆମେ ଭୋଟ ଦେଲେ ଗଢ଼ୁଛୁ ନା, ଆଉ ତାହେଲେ ଆମେ ଉପରେ, ତାହେଲେ ଆମ ଭୋଟକୁ ଆମେ କାହିଁ ନଷ୍ଟ କରିଦେବୁ? ଭୋଟରେ ଆଣିଲେ ଠିଆ ତ ହେଇପାରୁନି, ଦିହ ମୁଣ୍ଡ ଥରୁଛି, ଆଉ ହାତ ଧରିକି ଝିଅମାନେ ଆଣିଲେ ମୁଁ ପଳେଇ ଆସିଲି। ଖାଲି ମାଉସୀ ଜଣକ ନୁହନ୍ତି, ଟ୍ୱିନ୍ ସିଟିର ଅନେକ ଜାଗାରେ ବୟସ୍କ ଲୋକ ସବୁ ନିଜର ମତ ରଖିଛନ୍ତି। କିଏ ଅଟୋରେ ବସି ଆସିଛି ତ କାହାକୁ ଘର ଲୋକ ବୋହିକି ଆଣିଛନ୍ତି ଭୋଟ ଦେବାକୁ। କଟକ ସହରର ବିଭିନ୍ନ ୱାର୍ଡରେ ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଆଗ୍ରହ। କେଉଁଠି ବୃଦ୍ଧ ଭୋଟରଙ୍କୁ ଦେଖିବାକୁ ମିଳିଥିଲା ତ କେଉଁଠି ଭିନ୍ନକ୍ଷମଙ୍କୁ। କିଏ ପରିବାର ଲୋକଙ୍କ ସାଙ୍ଗରେ ଆସି ଭୋଟ ଦେଇଛନ୍ତି ତ କିଏ ନିଜ ଆଶାବାଡ଼ି ସହାୟତାରେ, କିନ୍ତୁ ନିଜ ମତଦାନ କରିବାକୁ ପଛାଇ ନାହାନ୍ତି। ଦବା ପାଇଁ ତ ଦେଲୁ, କିନ୍ତୁ ମାନେ ଯେମିତି ମିଳିଲା ଅଟୋ ମିଳିଲା ପଳେଇକି ପଳେଇ ଆସିଗଲା। ଏଇଟା ମାନେ ବଡ଼ ଜିନିଷ ଅଛି। ଶୁଣନ୍ତୁ, ଆମର ଭାଇ ଯିଏ କାମ କରିଲା ଆମେ ସେଇଟାକୁ ଭଲ ଭାବୁ। ଏବେ ସରିଛି ପୌର ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ଦୀର୍ଘ ବର୍ଷର ବ୍ୟବଧାନ ପରେ ମତ ଦେଇ ଉତ୍ସାହ ଭୋଟର, କେବଳ ଦେଖିବାକୁ ବାକି ରହିଲା ବାଜି କିଏ ମାରୁଛି। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।